ମୁଁ ଆଶାଲତା ସାମନ୍ତରାୟ ଅଗ୍ନିକୁମାରୀ ନୋଡାଳ ଉପଳା ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାମାନେ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ବଡ଼ ବଢ଼ିଆ। ପିଲାମାନେ ହସିଲ। ଆଜି ଆମ ଭାଷା, ଆମ ସାହିତ୍ୟ ବହିର ପୁଣି ସେମାନେ ହସିଲେ ବିଷୟଟି ପଢ଼ି। ନରସିଂହପୁର ଗାଁରେ କରିମି ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁ ଝିଅ ସୋମା, କରିମିର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମି ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମିର କୁକୁଡ଼ାକୁ ଗୋଟିଏ ଦୁଇଟା ଝାମ୍ପିନିଏ। ପ୍ରଥମେ କରିମି କିଛି କହୁନଥିଲା, ହେଲେ ସିଏ କେତେ ସହିବ। କୁକୁରଟିକୁ ଜବତ କରିବା ପାଇଁ କରିମି କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ିଛି କେଉଁଠୁ। ସୁଯୋଗ ଉଣ୍ଡି କାଳିଆ ଗୋଟିଏ ଦୁଇଟା ଝାମ୍ପିନିଏ। କରିମି ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ କରିମି ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ହେଲେ ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗି ଯାଇ କରିମିକୁ ଗାଳିଦେଲା। କରିମି ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ହସ। ଆସ ଆମେ ନୂଆ ଶବ୍ଦ ଲେଖିବା। ଲେଖିବା ଝାମ୍ପି ନେବା। ଜବତ ନେହୁରା। ନେହୁରା। ବିରାଡ଼ି ମୂଷାକୁ ଝାମ୍ପି ନେଲା। ଦୁଷ୍ଟ। ଏଇଭଳି ସବୁ ଲେଖିବ। ପିଲାମାନେ ଏଇଭଳି ସବୁ ଲେଖ। କରିମି ଓ କୃପାସିନ୍ଧୁର ଘର କେଉଁ ଗାଁରେ? ପିଲାମାନେ କୁହ, କେଉଁ ଗାଁରେ? ନରସିଂହପୁର ଗାଁରେ। କରିମି କୁକୁଡ଼ାକୁ କିଏ ଖାଇଲା? କୁହ ପିଲାମାନେ। କାଳିଆ। କାଳିଆ କିଏ? କୁହ ପିଲାମାନେ, କାଳିଆ କିଏ? ସେ ହେଉଛି କୃପାସିନ୍ଧୁର ଗୋଟିଏ ପାଳିଥିବା କୁକୁର। ଅଭ୍ୟାସ କାର୍ଯ୍ୟ। ସୋମାର ବାପା ନାମ କ'ଣ ଥିଲା? କୁକୁଡ଼ା କିଏ ରଖିଥିଲା? କାହିଁ ସେମିତି ହଉଛ? ହାସିନାର ବାପାଙ୍କ ନାମ କ'ଣ ଥିଲା?
ପିଲାମାନେ ସବୁ ଏ ଅଭ୍ୟାସ କାର୍ଯ୍ୟ ଘରେ ଆଣି ଘରେ ବସି କରିବ। ଧନ୍ୟବାଦ।